ମୁଁ କିଛି ଦିନ ପାଇଁ ମୋ ମାମୁଁ ଘରକୁ ଯାଇଥିଲି। ସେଠି ମୋ ମାମୁଁ ମାଇଁ, ତାଙ୍କ ପୁଅ ଅକ୍ଷୟ ଓ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ରୁହନ୍ତି। ତାର ବିବାହ 6 ମାସ ପୂର୍ବରୁ ହୋଇଥିଲା। ଭାଉଜଙ୍କ ବୟସ ସେ 22-23 ବର୍ଷ ହେବ। ଲହୁଣୀ ପରି ଚିକଣିଆ ଦେହ ଓ ଗୋରା ରଙ୍ଗ। ଏହା ପୂର୍ବରୁ ମୁଁ ମାମୁଁ ଘରକୁ ଭାଇ ବାହାଘରକୁ ଯାଇଥିଲି, କିନ୍ତୁ ସେଦିନ ସମସ୍ତେ ବାହାଘରରେ ବ୍ୟସ୍ତ ଥିବାରୁ ମୁଁ କାହା ସହ ଭଲରେ ମିଶି ପାରିନଥିଲି। ଆଉ ମୋର ପରୀକ୍ଷା ଥିବାରୁ ମୁଁ ସେଇ ଗୋଟିଏ ଦିନ ରହି ଚାଲି ଆସିଥିଲି। ତା ପୂର୍ବରୁ ମୁଁ ମାମୁଁ ଘରକୁ 12 ବର୍ଷ ପୂର୍ବରୁ ଯାଇଥିଲି। ଏତେ ଦିନ ପରେ ଯାଇଥିବାରୁ ସମସ୍ତେ ମୋର ବହୁତ ଧ୍ୟାନ ରଖୁଥିଲେ। ମାମୁଁ ପୁଅର ବାହାରେ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ସେ ସେହି ସମୟରେ ଘରେ ନଥିଲା। ଗୋଟିଏ ମାସ ପରେ ଆସିବାର ଥିଲା। ମାମୁଁ ବି ସରକାରୀ କର୍ମଚାରୀ, ତେଣୁ ସେ ତାଙ୍କ କାମରେ ବ୍ୟସ୍ତ ରହନ୍ତି। ଆଉ ଯେତେବେଳେ ଫ୍ରି ହୁଅନ୍ତି ବି ଡାକି କଥା ବୁଝାବୁଝି କରନ୍ତି। ମାଇଁ ଟିକେ ଅସୁସ୍ଥ ଥାଆନ୍ତି। ତାଙ୍କ ବୟସ ପାଖ ପଡ଼ି ତାଙ୍କର ସହ କଥା ହେଇ ବିତିଯାଏ। ମାମୁଁ ମୋତେ କହିଲେ, ତୋ ଭାଇ ଗୋଟେ ମାସ ପରେ ଆସିବ। ସେ ପର୍ଯ୍ୟନ୍ତ ତୁ ଏଇଠି ରହିଯା। ତୋ ଭାଉଜ ମନ ଖୁସି ହବ। ପୁଣି ମାଇଁ ଓ ଭାଉଜ କହିବାରୁ ମୋତେ ରହିବା ପାଇଁ ପଡ଼ିଲା। ଏବେ ମୋର ଅଧିକାଂଶ ସମୟ ଭାଉଜଙ୍କ ସହ ବିତାଉଥାଏ। ସେଠି ରହିବାର ମୋତେ 2 ଦିନ ହୋଇ ଯାଇଥିଲା। ମୁଁ ମୋ ଫୋନରେ ଗୁଡ଼ାଏ ନକଲ ଭିଡ଼ିଓ ରଖିଥିଲି। ଗୋଟିଏ ଦିନ ଭାଉଜ ମୋ ଫୋନ ଦେଖୁଥିଲେ। ବୋଧହୁଏ ସେଦିନ ସେ ସେଇ ଭିଡ଼ିଓଗୁଡ଼ିକ ବି ଦେଖିଦେଇଥିଲେ। ରାତିରେ ମୋତେ ପଚାରିଲେ, ଦିଅର ବାବୁ, ତୁମେ ବଡ଼ ହେଇଗଲଣି, କେଉଁ ଝିଅ ସହ ବନ୍ଧୁତା ହୋଇଛି କି ନାହିଁ? ମୁଁ କହିଲି, ନା, କରିନି। ସେଠୁ ସେ ପଚାରିଲେ, କେବଳ ବନ୍ଧୁତା, ନାହିଁ ଆଉ କିଛି? ମୁଁ କହିଲି, ନା ଭାଉଜ, କେବଳ ବନ୍ଧୁତା, ଆଉ କିଛି ନାହିଁ। ଭାଉଜ କହିଲେ, ତାହେଲେ ଫୋନରେ କେଉଁଗୁଡ଼ା ରଖିଛ? ସେଗୁଡ଼ା ଦେଖି କ'ଣ କରୁଛ? ମୁଁ ବୁଝିଗଲି ଭାଉଜ ସେ ଭିଡ଼ିଓଗୁଡ଼ା ଦେଖିଦେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ କହିଲି, ସେଗୁଡ଼ା ସେମିତି ଅଛି, ଦେଖିବା ପାଇଁ ନେଉଛେ, ସମୟ ମିଳୁଛି। ଭାଉଜ କହିଲେ, କ'ଣ ଅନ୍ୟକୁ ଦେଖିବା ପାଇଁ ରଖିଛ? କହି ହସିଦେଲେ। ମୁଁ ବି ହସିଦେଲି। ପୁଣି ଭାଉଜ କହିଲେ, ମସ୍ତ ଭିଡ଼ିଓ ରଖିଛ। ମୁଁ ସବୁ ଦେଖିଦେଇଛି। ମୁଁ ଭାଉଜଙ୍କୁ କହିଲି, ଭାଉଜ ସେ 126ଟା ଭିଡ଼ିଓ ଥିଲା। ତୁମେ ଗୋଟିଏ ଦିନରେ କେମିତି ସବୁ ଦେଖିଦେଲ? ଭାଉଜ କହିଲେ, ବାସ୍ କାଟି କାଟି ଜୋସ୍ ସହ ଦେଖିଦେଲି। ମୁଁ ପଚାରିଲି, କେମିତିକା ଜୋସ୍ ସେ ସବୁ? ଭାଉଜ କହିଲେ, ଏବେ ଚୁପ୍ ରୁହ, ବହୁତ ବଦମାସି କରିଲଣି। ସମସ୍ତେ ଶୋଇ ପଡ଼ିଥାନ୍ତି ଏବଂ ବର୍ଷା ହେଉଥାଏ। ମାମୁଁ ଓ ମାଇଁ ବାଟ ଘରେ ଶୋଇଥାନ୍ତି। ମୋତେ ଭାଉଜଙ୍କ ରୁମରେ ତାଙ୍କ ଶୋଇବା ପାଇଁ ଗୋଟିଏ ଖଟ ପକେଇ ବିଛଣା ପାରି ଦେଇଛନ୍ତି। ଭାଉଜଙ୍କ ରୁମ୍ ବେଶ୍ ବଡ଼ ଥିଲା। ଭାଉଜ କହିଲେ, କ'ଣ ଶୋଇ ପଡ଼ିଲଣି ଦିଅର ବାବୁ? ମୁଁ କହିଲି, ନା। ଭାଉଜ କହିଲେ, ଗୋଟେ କଥା ପଚାରିବି? ମୁଁ ହଁ, ପଚାର ଭାଉଜ। ସତରେ ତୁମେ କାହା ସହ କିଛି କରିନ? ମୁଁ କହିଲି, ସତ କହିବି ଭାଉଜ, ଖରାପ ଭାବିବ ନାହିଁ ଭାଉଜ, ନା। ମୁଁ ହଁ କରିଛି ଅନେକ ଥର, ଲୋକ ଅଲଗା ଅଲଗା ଟୋକିଙ୍କ ସହିତ, କିନ୍ତୁ ପ୍ରଥମେ ସେମାନେ କରିଥାନ୍ତି। ଭାଉଜ କହିଲେ, କ'ଣ ପାଇଁ ତୁମକୁ ପ୍ରଥମେ କରିବା ପାଇଁ କ'ଣ ଡର ଲାଗେ? ମୁଁ, ନା, ସେମିତି କିଛି କଥା ନାହିଁ, ବାସ୍ ଚିନ୍ତାରେ ପଡ଼ିଯାଇ ସେ ମୋ ବିଷୟରେ କ'ଣ ଭାବିବେ। ତାପରେ ଆମେ ଶୋଇଗଲୁ। ମୋତେ ଭାଉଜ କଥାକୁ ନେଇ ଦିନ ଆସୁନଥିଲା। ଆଉ ଭାଉଜ ଶୋଇ ପଡ଼ିଥାନ୍ତି। ସେଠୁ ମୋ ଧ୍ୟାନ ଭାଉଜ ଉପରକୁ ଗଲା।
ସେ ଦିନରେ ଥିଲେ ସେ ମ୍ୟାକ୍ସି ପିନ୍ଧିଥିଲେ ଯାହାକି ଜଙ୍ଘ ପର୍ଯ୍ୟନ୍ତ ଉଠି ଯାଉଥିଲା। ଜୋରରେ ନିଶ୍ୱାସ ନେଉଥିବାରୁ ତାଙ୍କର ଦୁଧ ଉଠୁଥାଏ ପଡ଼ୁଥାଏ। ଏସବୁ ଦେଖି ମୋ ଦାଣ୍ଡ ହିଟ୍ ହୋଇଗଲା। ମୁଁ ଦାଣ୍ଡକୁ ହଲେଇବାରେ ଲାଗିଲି। ସେଠୁ ଦେଖିଲି ଅଲନାରେ ଭାଉଜଙ୍କ ବ୍ରା ଝୁଲୁଛି। ସେଠୁ ସେ ବ୍ରା ଆଣି ସେଥିରେ ହଲେଇବାକୁ ଲାଗିଲି। 10 ମିନିଟ୍ ଚେଷ୍ଟା ପରେ ମୁଁ ମୋର ସବୁ ବୀର୍ଯ୍ୟ ଭାଉଜଙ୍କ ବ୍ରାରେ ପକାଇଦେଲି। ବ୍ରାକୁ ପୁଣି ପୂର୍ବପରି ଝୁଲେଇ ଦେଲି ଓ ଶାନ୍ତ ହୋଇ ଶୋଇଗଲି। ଭାଉଜ ସକାଳୁ ଉଠି ଗାଧେଇ ଆସିଥାନ୍ତି। ତାଙ୍କର ଓଦା ବାଲ ସହ ତାଙ୍କର ଖୁବ୍ସୁ ଚେହେରାରୁ ଅଲଗା ମହକ ଆସୁଥିଲା। ଭାଉଜ କହିଲେ, କ'ଣ ଆଜି ଏତେ ବେଳ ପର୍ଯ୍ୟନ୍ତ ଶୋଇଛ? ଲାଗୁଛି ରାତିରେ ଡେରିରେ ଶୋଇଥିଲ। ବହୁତ ପରିଶ୍ରମ କରିଛ ବୋଧେ? ମୁଁ କହିଲି, ନା ସେମିତି କିଛି ନାହିଁ। ବାସ୍ ନିଦ ଲାଗି ଯାଇଥିଲା। ରାତିରେ ନିଦ ଆସୁନଥିଲା। ସେଠୁ ଭାଉଜ କହିଲେ, ରାତିରେ ନିଦ ଆସୁନଥିଲା? ତୁମେ ପରିଶ୍ରମ କରି ମୋ କପଡ଼ା ଖରାପ କରିଦେଇଛ। ମୋତେ ଲାଗିଲା ଭାଉଜ ଜାଣି ଦେଇଛନ୍ତି ବୋଧେ। ମୁଁ କହିଲି, ଭାଉଜ ସେଇଟା ଏମିତି ହେଇଗଲା ସେଥିପାଇଁ ସରି। ଭାଉଜ କହିଲେ, ହଁ ମୋ କପଡ଼ା ତୁମ ପାଖକୁ ଆପେ ଆପେ ଚାଲି ଆସିଲା ଭାରି ବୋଧେ ଆପେ ଆପେ ସେଥିରେ ଦାଗ ଲାଗିଗଲା। ମୁଁ କହିଲି, ସରି ଭାଉଜ, କ'ଣ ତୁମକୁ ଖରାପ ଲାଗିଲା? ଭାଉଜ କହିଲେ, ନା କିଛି କଥା ନାହିଁ, ଏଇ ବୟସରେ ଏମିତି ହୁଏ। ମୁଁ କହିଲି, ଧନ୍ୟବାଦ ଭାଉଜ। ଗୋଟେ କଥା କହିବି? ଭାଉଜ କହିଲେ, କୁହ। ତୁମେ ବହୁତ ସୁନ୍ଦର ଭାଉଜ। କେଉଁଆଡ଼ୁ ସୁନ୍ଦର? ମୋତେ ତ କାହିଁ ସୁନ୍ଦର ଲାଗୁନାହିଁ। ମୁଁ ପୁରା ଉପରୁ ତଳ ପର୍ଯ୍ୟନ୍ତ ତୁମେ ବହୁତ ସୁନ୍ଦର ଲାଗୁଛ। ତୁମ ଲାଗ, ତୁମ ବାଲ, ତୁମ ଓଠ, ତୁମ ହାତ, ତୁମ ପାଦ। ଆଉ ଭାଉଜ ଆଉ କ'ଣ ପୂରା କୁହ? ମୁଁ ଭାଉଜ ଖରାପ ଭାବିବ ନାହିଁ। ପ୍ରଥମରୁ କହିଦେଉଛି ଭାଉଜ, ଠିକ୍ ଅଛି। ମୁଁ ତୁମର ଜଙ୍ଘ ମୋତେ କାଲି ରାତିରେ ଦେଖିଦେଇଛି। ବହୁତ ଭଲ ଲାଗିଥିଲା। ଆଉ ୟାଠୁ ଆଗକୁ କିଛି ଦେଖିନାହିଁ। ତ କେମିତି କହିବି ଭାଉଜ? ଦେଖିବା ପାଇଁ ବହୁତ ସରଳ ଲାଗୁଛ, କିନ୍ତୁ ବହୁତ ବୁଦ୍ଧିମାନି କରୁଛ। ପୁରା ଦିନ ଏମିତି କଟିଗଲା। ସେଦିନ ମାମୁଁ ଘର ପାଖରେ ଗୋଟେ ବାହାଘର ଥିଲା। ତେଣୁ ସେ ଖଟିଆ ମାଗି ନେଇଗଲେ। ଭାଉଜ ମୋତେ କହିଲେ, ଆଜି ମୋ ବେଡ୍ରେ ଶୋଇପଡ଼, କିନ୍ତୁ ପରିଶ୍ରମ କରିବ ନାହିଁ। ମୁଁ ହସିଦେଇ ସମସ୍ତେ ଶୋଇଗଲେ। ପୂର୍ବ ରାତି ପରି ଭାବି ଭାଉଜଙ୍କର ସେଇ ହାଲତ ଥିଲା। କିନ୍ତୁ ମୋର ନୁହେଁ। କାଲି ଦୂରରୁ ଦେଖିଥିଲି, କିନ୍ତୁ ଆଜି ଏତେ ଆପଣାରୁ ମୋ ଦାଣ୍ଡ ପୁଣି ଥରେ ଠିଆ ହେବାରେ ଲାଗିଲା। ଭାଉଜ ବୁଲି ପଡ଼ିଲେ। ତାଙ୍କ ହାତ ଆଣି ମୋ ଦାଣ୍ଡ ଉପରେ ପଡ଼ିଲା। ଏପଟେ ମୋ ଦାଣ୍ଡ ଠିଆ ହୋଇଥିଲା। ଆଉ ତା'ପରେ ସେ ଭାଉଜଙ୍କ ହାତ ମୋ ଦାଣ୍ଡ ଉପରେ ମଜା ବି ଆସୁଥିଲା। ଆଉ ଡର ବି ଲାଗୁଥିଲା। କିଛି ସମୟ ପର୍ଯ୍ୟନ୍ତ ସେମିତି ରହିଲି। ତା'ପରେ ଭାଉଜ ହାତକୁ ଆଣି ମୋ ଦାଣ୍ଡ ଉପରେ ରଖି ଚାପିଲି। କ'ଣ ମଜା ଆସୁଥିଲା। ତା'ପରେ ଭାଉଜଙ୍କ ହାତକୁ ଧରି ମୋ ଦାଣ୍ଡକୁ ଆଉଁସିବାରେ ଲାଗିଲି। ଏଥିରେ ବି ଭାଉଜ ତାଙ୍କ ଆଡ଼ୁ କୌଣସି ପ୍ରତିକ୍ରିୟା ଦେଇ ନଥିଲେ। ମୁଁ ଭାଉଜଙ୍କ ହାତକୁ ନେଇ ମୋ ପେଣ୍ଟି ଭିତରେ ଶୁଆଇଦେଲି। ଏବେ ଭାଉଜଙ୍କ ହାତ ମୋ ଦାଣ୍ଡ ଉପରେ ଥିଲା। ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ମୁଁ ମୋ ପେଣ୍ଟି ଓ ଚଡ଼ି ଖୋଲିଦେଲି। ଏବେ ମୁଁ ଭାଉଜଙ୍କ ହାତକୁ ଧରି ମୋ ଦାଣ୍ଡକୁ ହଲେଇବାରେ ଲାଗିଲି। ଭାଉଜଙ୍କ ମ୍ୟାକ୍ସି ଯାହା ଜଙ୍ଘ ପର୍ଯ୍ୟନ୍ତ ଉଠିଥିଲା, ତାକୁ ଦେଖିବାରେ ଲାଗିଲି। କିଛି
ଦେଖାଯାଉନଥିଲା। ପୁଣି ମ୍ୟାକ୍ସିକୁ ଟେକି ଉପରକୁ ଟେକିଦେଲି। ଭାଉଜ କିଛି ନ ପିନ୍ଧିଥାନ୍ତେ। ତାଙ୍କ ବିୟା ଦେଖାଯାଉଥିଲା, କିନ୍ତୁ ଅଚାନକ ସ୍ପଷ୍ଟ ଦେଖାଯାଉଥିଲା। ଧୀରେ ଧୀରେ ମୁଁ ଭାଉଜଙ୍କ ଜଙ୍ଘକୁ ଛୁଇଁଲି। ଉପରକୁ ଉଠି ଭାଉଜଙ୍କ ଦୁଧକୁ ସ୍ପର୍ଶ କଲି। ସେ ଦେଖିବାକୁ ବଡ଼ ବଡ଼ ଥିଲା, କିନ୍ତୁ ଛୁଇଁ ପାରିଲି ସେତେ ବହୁତ ବଡ଼ ଥିଲା। କିଛି ସମୟ ପର୍ଯ୍ୟନ୍ତ ଧୀରେ ଧୀରେ କରି ଚିପି ଚାଲିଲି ଏବଂ ମ୍ୟାକ୍ସି ଉପରକୁ ଦୁଧକୁ କିସ୍ କରିଲି ଏବଂ ଆହୁରି ବହୁତ କିଛି। ତା ସହ ମୋ ବାଣ୍ଡକୁ ବି ହଲେଇବାରେ ଲାଗିଲି। 20-25 ମିନିଟ୍ ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିବାରେ ଲାଗିଲା, ଆଉ ସେ ବି ଭାଉଜଙ୍କ ମ୍ୟାକ୍ସି ଉପରେ। ଏବେ ମୁଁ ଶାନ୍ତ ହୋଇଯାଇଥିଲି। ମୁଁ ମୋ ଡ୍ରେସ୍ ପିନ୍ଧି ଶୋଇଗଲି। ମୁଁ ଯେତେବେଳେ ଉଠିଲି, ଭାଉଜ ଗାଧେଇ କରି ଆସୁଥିଲେ ଓ କହିଲେ, "ଦିଅର ବାବୁ, ତୁମେ କାଲି ଓ କପଡ଼ା ସହ ମୋ ହାତକୁ ବି ଅସନା କରିଦେଇଥିଲ। ତୁମେ କ'ଣ ଭାବୁଛ ହାତରେ ତା'ର ବାସ୍ନା ଆସିବ ନାହିଁ? ସେଦିନ କଟିଗଲା କେମିତି? ରାତି ହୋଇଗଲା। ମୁଁ ରୁମ୍କୁ ଶୋଇବା ପାଇଁ ଗଲି। ଭାଉଜ କିଛି ସମୟ ପରେ ଆସିଲେ। ସେ ବି ଆସି ମୋ ପାଖରେ ଶୋଇଲେ। ଆମେ ଶୋଇଥିଲୁ। ଭାଉଜ କହିଲେ, "କ'ଣ ଦିଅର ବାବୁ, ଆଜି ବି ମୋ କପଡ଼ା ଅସନା କରିବ ଅଛି କି?" ମୁଁ କିଛି କହିଲି ନାହିଁ। ବାସ୍ ଟିକେ ହସିଦେଇ ମୁଁ କହିଲି, "ଭାଉଜ, ଏସବୁ କ'ଣ? ମୁଁ ଥୋଡ଼ା ମଜା କରୁଛି। ଏସବୁ କେମିତି ହେଇଯାଉଛି?" ଭାଉଜ କହିଲେ, "ଆସ ଚାଲ, ଆଜି ମୋ ଆଗରେ କରିବା ଦେଖାଅ।" ମୁଁ କହିଲି, "ଭାଉଜ, ତୁମ ଆଗରେ ମୋତେ ଲାଜ ଲାଗିବ।" ଭାଉଜ ଆସ, ପୁରା ଦିନ ମୋ ଦେହରୁ ଘୁରି ଘୁରି ଅନାଉଛ, ସେତେବେଳେ ଲାଜ ଲାଗୁନାହିଁ? ମୁଁ କହିଲି, "କିନ୍ତୁ ଭାଉଜ, ତୁମ ଆଗରେ ତୁମେ କ'ଣ ଭାବିବ?" ଭାଉଜ କହିଲେ, "ଚାଲ ଏବେ କର, ନହେଲେ ତୁମର ଏ ହରକତ ମାମୁଁକୁ କହିଦେବି।" ମୁଁ ବି ଡରିକରି କହିଲି, "ଠିକ୍ ଅଛି, ଏବେ ମୁଁ କରୁଛି।" ମୁଁ ପ୍ୟାଣ୍ଟ ଓ ସାର୍ଟ ଖୋଲିଦେଇ ଏବେ ମୁଁ କେବଳ ଚଡ଼ିରେ ଥିଲି। ଭାଉଜ ଉଠିଲେ ଏବଂ ଟିକେ ଚାଲୁ କରିଦେଲେ ଓ ସେଥିରେ ଗୋଟେ ଡିସ୍ ହଲେଇଦେଲି, ଯେଉଁଥିରେ ନିଜ ଏଜ୍ର ଟୋକାଟୋକି। ସେଥିରେ ଦୁହେଁ ପ୍ରଥମେ ଜଣେ ଜଣଙ୍କୁ କିସ୍ କରିଲା। ପୁଣି ଧୀରେ ଧୀରେ ସେମାନେ ଚାଲୁ ହେଇଗଲେ। ମୋ ବାଣ୍ଡ ଠିଆ ହୋଇଗଲା। ଭାଉଜ ବି ଗରମ ହୋଇ ତାଙ୍କ ମ୍ୟାକ୍ସି ଖୋଲିଦେଲେ। ଭାଉଜ ବ୍ରା ପିନ୍ଧିନଥିଲେ, କେବଳ ପ୍ୟାଣ୍ଟ ପିନ୍ଧିଥିଲେ। ତାଙ୍କର ଦୁଇ ଦୁଧ ବାହାରକୁ ଆସିଗଲା। ଭାରି ବଡ଼ ବଡ଼ ଲାଗୁଥିଲା ତାଙ୍କ ଦୁଧ। ଭାଉଜଙ୍କୁ ଉଠିକରି ମୋ ପାଖକୁ ଆସି କହିଲେ, "ଏବେ ତୁମ ଚଡ଼ି ବି ଖୋଲିଦିଅ, ଆଉ ଚାଲୁ ହୋଇଯାଅ।" ମୁଁ ସେତିକି କହିଲି। ମୁଁ ମୋ ବାଣ୍ଡକୁ ହଲେଇବାକୁ ଲାଗିଲି। ଭାଉଜ ଉଠିଯାଇ କ୍ରିମ୍ ଆଣି ମୋ ବାଣ୍ଡରେ ଲଗାଇ ମାଲିସ କଲେ। କ୍ରିମ୍କୁ ମୋତେ ଦେଇ କହିଲେ, "ନିଅ, ୟାକୁ ମୋ ଦୁଧରେ ଲଗେଇଦିଅ।" ମୁଁ ସେମିତି କରିବାରେ ଲାଗିଲି ଓ ଦୁଧକୁ ଚିପିବାରେ ଲାଗିଲି। ଭାଉଜ ମୋ ବାଣ୍ଡକୁ ଚୁଚୁମିବାରେ ଲାଗିଲେ ଏବଂ ମୋ ଗାଣ୍ଡିରେ କ୍ରିମ୍ ଲଗାଇଥିଲେ ଓ ଏବେ ମୋ ଗାଣ୍ଡିରେ ଆଙ୍ଗୁଠି ପୂରେଇ ଦେଉଥିଲେ। ଏତେ ମଜା ଲାଗୁଥିଲା ଯେ ମୁଁ ତାଙ୍କୁ ନଜଣେଇ ମୋ ପାଣି ଛାଡ଼ିଦେଲି। ଭାଉଜ ଏଥିପାଇଁ ପ୍ରସ୍ତୁତ ଥିଲେ। ସେ ମୋର ସବୁ ପାଣି ପିଇଦେଲେ। ଏବେ ଭାଉଜ ତାଙ୍କ ପ୍ୟାଣ୍ଟ ବି ଖୋଲିଦେଲେ ଏବଂ ଶୋଇପଡ଼ିଲେ। ଭାଉଜ ଶୋଇପଡ଼ି ମୋତେ କହିଲେ, "ଚାଲ, ଏବେ ୟାକୁ ବି ମାଲିସ କରିଦିଅ।" ମୁଁ କ୍ରିମ୍ ଆଣି ଗାଣ୍ଡିରେ ଓ ବିୟାରେ ଲଗେଇଦେଲି। ମଝିରେ ମଝିରେ ମୁଁ ଆଙ୍ଗୁଠି ବି ପୂରେଇ ଦିଏ। ଭାଉଜ ଖାଲି ଆଖି ବନ୍ଦ କରି ଶୋଇଥିଲେ। ମୁଁ ବି ମଉକା ଦେଖି ବିୟାକୁ ଚୁଚୁମିବାରେ ଲାଗିଲି। ଯେତେବେଳେ
ବାମ ପଟ ଦୁଧକୁ ଚୁଚୁମିଲି ତ କେତେବେଳେ ଡାହାଣ ପଟ, ପୁଣି ବିଆ ଚାଟିବାରେ ଲାଗିଲି, ପୁଣି କେତେବେଳେ ଗାଣ୍ଡିରେ ଆଙ୍ଗୁଳି ପୂରେଇ ଦେଉଥିଲି। ଏବେ ଭାଉଜ ଆଉ ରହିପାରିଲେ ନାହିଁ। ଭାଉଜ କହିଲେ, ଏବେ ଆଗକୁ ବଢ଼। ମୁଁ କହିଲି, ଭାଉଜ ଆଗ ମୋ ହତିଆରକୁ ତ ମଜବୁତ କରିଦିଅ। ଭାଉଜ ମୋ ବାଣ୍ଡକୁ ଚୁଚୁମିବାରେ ଲାଗିଲେ। କିଛି ସମୟ ଭିତରେ ମୋ ବାଣ୍ଡ 7 ଇଞ୍ଚ ହେଇଗଲା। ମୁଁ ଉପରକୁ ଆସି ଭାଉଜଙ୍କୁ ବିଆରେ ବାଣ୍ଡ ରଖିଲି ଓ ଧକ୍କା ମାରିଲି। ଗୋଟିଏ ଧକ୍କାରେ ଅଧା ଓ ଦ୍ୱିତୀୟ ଧକ୍କାରେ ମୋ ପୂରା ବାଣ୍ଡ ଭିତରକୁ ଚାଲିଗଲା। ତାପରେ ଧକ୍କା ପରେ ଧକ୍କା ମୁଁ ମାରି ଚାଲିଲି। ଭାଉଜ ବି ତଳପଟୁ ଗାଣ୍ଡିକୁ ଟେକି ଟେକି ମୋ ସହ ଗେଇ ହେଉଥାନ୍ତି। ଓ କି ମଜା! ଭାଉଜ ଖାଲି ଆ ଆ କରୁଥାନ୍ତି। ଏମିତି ସବୁ ଭାଉଜର ସେଣ୍ଟି ଖାଲି ଉଠୁଥିଲା, ପଡ଼ୁଥିଲା, ଆଉ 5 ମିନିଟ୍ ପରେ ଠାରେ ସର ଚାଟୁଥାଏ। 5 ମିନିଟ୍ ଗେହିବା ବେଳକୁ ଭାଉଜ କହିଲେ, ସାବାସ୍ ମୋ ଦିଅର, ୟାକୁ ଗେହିବା କୁହନ୍ତି। ମୁଁ ତ ଝଡ଼ି ନାହିଁ, ହେଲେ ଭାବୁଛି ପାଖାପାଖି 7ରୁ 8 ଥର ବିଆରୁ ପାଣି ଛାଡ଼ିଦେଲିଣି। ସେଣ୍ଟି ବି ଆସୁର ହେଲାଣି। ଏବେ ଆଉ ଡେରି ନ କରି ଭଲ ଭଲ କରି ଗେହିଦିଅ ଯେ ତୋ ବାଣ୍ଡରୁ ବି ରସ ବାହାରି ଯାଉ। ମୁଁ ଆଉ 10 ମିନିଟ୍ ଜୋରଦାର ଗେହିବା ପରେ ମୋ ସବୁ ରସ ଭାଉଜଙ୍କ ବିଆରେ ଛାଡ଼ିଦେଲି। ଭାଉଜ ବି ତାଙ୍କ ବିଆ ପାଣି ଛାଡ଼ିଦେଲେ। ସେଠୁ ଆରାମରେ ଶୋଇପଡ଼ିଲୁ। ସେଦିନ ଆମେ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଗିଆଗୁଇ ହେଲୁ। ଆମର ଡିସଚାର୍ଜ ହୋଇଯିବା ପରେ ଆମେ ପୁରା ହୋଇଗଲୁ। ଦୁଇ ଶୋଇପଡ଼ିଲୁ। ସେଦିନଠାରୁ ଭାଉଜ ଆସିଲା ପର୍ଯ୍ୟନ୍ତ ମୁଁ ଭାଉଜଙ୍କୁ ପୁରା ଖୁସି କରି ଗେହିଲି। ତାପରେ ମୁଁ ମୋ ଘରକୁ ଚାଲି ଆସିଲି। ଯେତେବେଳେ ବି ମାମୁଁ ଘରକୁ ଯାଏ ଭାଉଜଙ୍କୁ ଗେହିବାଟା ମୋର ପକ୍କା। ଭାଉଜକୁ ଗୋଟେ ପୁଅ ହେଇଛି, କିନ୍ତୁ ସେ କାହା ପୁଅ, ତା ବାପା ଅସଲରେ କିଏ ଭାଉଜ ଜାଣିନାହାନ୍ତି। ମୋ କାହାଣୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ତମର ମତ ଜଣାନ୍ତୁ।